ଦେଖନ୍ତୁ ଫାଇନାଲି ଆମର ମିଠା ଖିଆ କେମିତି କ'ଣ ହେଉଛି, ମାନେ ଫାଷ୍ଟରୁ ମୁଁ ଦେଖାଉଛି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ମାନେ ଦେଖିବା ପାଇଁ ଅପେକ୍ଷା କରନ୍ତୁ କେମିତି କ'ଣ ପୁରା ଫୁଲି ଆମର ଏନ୍ଜୟ ହେଉଛି, କେମିତି କ'ଣ ଆମର ସବୁ ହେଉଛି ଆମ ଡିଷ୍ଟ୍ରିକ୍ଟରେ, ତ ସେଇଟା ଆପଣମାନେ ଦେଖିବେ। ତ ଆଜି ଆମର ମାନେ ମିଠା ଖିଆ ହେଲା, ତ ଏବେ ଆମର ବ୍ରାହ୍ମଣମାନେ ଭୋଜନ କରିସାରିଲା ପରେ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରୁଛନ୍ତି, ଆଉ ଆଶୀର୍ବାଦ କରିସାରିଲା ପରେ ଦାନ ନେବେ, ନେଇ ସାରିଲା ପରେ ତାପରେ ଆଗକୁ ଆଗକୁ ମୁଁ ଦେଖାଉଛି। ତ ଏବେ ସେ ଆମର ମନ୍ତ୍ର ପଢ଼ୁଛନ୍ତି, କଲା ପରେ ହେଉଛି ଯେଉଁ ଅରୁଆ ଚାଉଳ ଦିଅନ୍ତି ସେଇଟା ମୁଁ କାନିରେ ବାନ୍ଧିବାକୁ କହିଲେ ମୋତେ, ତାପରେ ମାଆ କହିଲେ କି ତାଙ୍କଠୁ ନେଇକି ପଇସା ଯେଉଁ ବ୍ରାହ୍ମଣମାନଙ୍କୁ ଦାନ ଦେବା ପାଇଁ, ତ ବ୍ରାହ୍ମଣମାନଙ୍କୁ ଏବେ ହେଉଛି ଦାନ ଦେଉଛି। ତ ୟାପରେ ଏ ତାପରେ କିଛି ସମୟ ପରେ ଆମ ଘର ଲୋକ ଆସିକି ପହଞ୍ଚିବେ ମିଠା ନେଇକିନା, ଆଉ ମିଠା ନେଇକି ଆସିବେ, ମିଠା ଫଳ ଯାହା ଭଲ ମନ୍ଦ ଖାଇବା ସବୁ ନେଇକିନା ଆସିବେ। ତାପରେ ଇଏ ହେଉଛନ୍ତି ସବୁ ମାନେ ବ୍ରାହ୍ମଣ ମାନେ ଆଶୀର୍ବାଦ କରୁଛନ୍ତି। ତ ଏଠି କିଛି ଆମର ଗୁରୁଜନ ଲୋକ ମାନେ ବାହାରେ ବସିକିନା ମାନେ ବମ୍ପର ସିଷ୍ଟମ୍ ହେଇଛି ମାନେ ବାହାରେ ଖାଇବା ପାଇଁ, ତ ଗୁରୁଜନ ଲୋକ ଏଠି ମାନେ ଭିତରେ ଖାଉଥିଲେ। ତ ଏଠି ରୋଷେଇ ଆମର ଚାଲିଛି ଦେଖନ୍ତୁ ବାହାରେ, ଏଠି ମାଛ ସବୁ ବନା ହେଉଛି ରୋଷେଇ ବେଳେ। ତ ଆଉ ତାପରେ ଆମର ଗାଁ ନିମନ୍ତ୍ରଣ ହୋଇଥିଲା, ଗାଁ ଲୋକ ସବୁ ଖାଇବା ପାଇଁ ଆସିଲେ, ତ ଏଠି ଆମର ଖାଇବା ସବୁ ଦିଆହେଉଛି। ଦେଖନ୍ତୁ କେମିତି ସବୁ ଆସିଛନ୍ତି ଲୋକମାନେ, ଏଠି ଦିଆହେଉଛି ପାୟସ, ଆଉ ଲୋକମାନେ ସବୁ ଖାଉଛନ୍ତି। ଏଠି ଆମର ସେଲିବ୍ରେସନ୍ ଚାଲିଛି, ତ ମଲି ଡଲି ଦୁଇ ଜଣ ଅଛନ୍ତି, ସିଏ ପୁରା ଏକ୍ସାଇଟେଡ଼, ଆଉ ଇଏ ଜଣେ ଆମର ସିଷ୍ଟରଙ୍କର ପୁଅ, ଆଉ ଇଏ ୟାକୁ ତ ମାନେ ଚିହ୍ନିଥିବେ, ୟାଙ୍କୁ ଇଏ ହେଉଛନ୍ତି ଆମର କଣ୍ଢେଇ ଦେଇ ମାଉସୀ ଶାଶୁଙ୍କ ଝିଅ, ତ ଇଏ ପୁରା ଖୁସି ଅଛନ୍ତି ଫଟୋ ଉଠାଇବା ପାଇଁ, ତ ଆସିକି ବସିଲେ ଫଟୋ ଉଠାଇବା ପାଇଁ, ଫଟୋ ଉଠା ଚାଲିଛି। ଆଉ ଇଏ ହେଉଛନ୍ତି ଆମର ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ମିତାଲି, ଡକ୍ଟର ମିତାଲି ଆମର, ତ ସିଏ ଏବେ ଅଛନ୍ତି ପୁରା ଫୁଲ୍ ପୋଜ୍ ଦେଉଛନ୍ତି ଫଟୋ ଉଠାଇବା ପାଇଁ, ଆଉ ୟାଙ୍କ ଦୁଇ ଜଣଙ୍କୁ ଦେଖନ୍ତୁ ମଲି ଡଲି ପୁରା କପି ପେଷ୍ଟ ହେଇକି ପୁରା ଫଟୋ ଉଠାଉଛନ୍ତି। ଆଉ ଇଏ ହେଉଛନ୍ତି ସ୍ୱିଟି, ଆଉ ଗୋଟେ ଭାଇଜି, ଆଉ ଇଏ ହେଉଛନ୍ତି ସବୁ ଆମ ଘର ଲୋକ ଆସିଛନ୍ତି ମୋତେ ମାନେ ମିଠା ଖୁଆଇବା ପାଇଁ, ତ ଆମର ମିଠା ଖୁଆଇବା ଏବେ ସବୁ ଷ୍ଟାର୍ଟ ହେବ। ଦେଖନ୍ତୁ ଆମର କେମିତି କ'ଣ ସବୁ ଖୁଆ ହେଉଛି, ଜଣ ଜଣକେ ଆମର ଖୁଆଯାଏ ମିଠା ସବୁ, ତ ମିଠା ଖୁଆଯିବ ଏବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏଠି ସମସ୍ତେ ମୋତେ ମାନେ ଗୁରୁଜନ ଲୋକ ସବୁ ଆସିଛନ୍ତି ଯେଉଁ ମିଠା ଖୁଆଇବା ପାଇଁ, ତ ପୁରା ମାନେ ସମସ୍ତେ ବସିଛନ୍ତି, କିଏ ଫାଷ୍ଟ ଖୁଆଇବ କ'ଣ କରିବ ସମସ୍ତେ ଅପେକ୍ଷା କରିଛନ୍ତି ବସିଛନ୍ତି। ତ ଏଠି ଫାଷ୍ଟ ଦେଖିବେ ମୋର ଭାଣିଜୀ ଆସିବ, ଆସିକି ପୁରା ମାନେ ମୋତେ ଖୁଆଇଦେବ ମିଠା, ଆଉ ଖୁଆଇବ ମାନେ କାହାକୁ ଖୁଆଇବାକୁ ଦେବନି, ସେ ଖାଲି କଣ୍ଟିନ୍ୟୁ ମୋତେ ଖୁଆଇ ଚାଲିବ, ତ କାହାକୁ ଦେବନି ଖୁଆଇବା ପାଇଁ, ଖାଲି କହିବ ତମେ ଖାଅ, ତ ନିଜେ ବି ଖାଇବନି ଖାଲି ମୋତେ ଖୁଆଇବ, ତ ଖାଲି ଖାଲି ସିଏ ମୋତେ ହିଁ ଖୁଆଉଛି, ଆଉ କାହାକୁ ଖୁଆଇବାକୁ ଦେଉନାହିଁ। ଦେଖନ୍ତୁ ତ ସିଏ ହିଁ ଆମର ଷ୍ଟାର୍ଟ କରିଦେଲା ଫାଷ୍ଟ ମିଠା ଖୁଆଇବା ବିଧି, ଦେଖନ୍ତୁ କେତେ ଥର ମୋତେ ଖୁଆଉଛି ମିଠା, ମିଠା ରସ ପକାଇକି ଶାଢ଼ୀ ବି ମୋର ଖରାପ କରିଦେଲା ପୁରା, ତଥାପି ମିଠା ଆହୁରି ଖୁଆଉଛି, ଆଉ ମାମା ଡାକୁଛି ସୁଦ୍ଧା ଶୁଣୁନାହିଁ କି ଯାଉନାହିଁ। ଦେଖନ୍ତୁ ପୁଣି ମୋତେ ମିଠା ଖୁଆଇଲା, ସେ କାହାକୁ ମିଠା ଖୁଆଇକି ମାନେ ଖୁଆଇବାକୁ ହିଁ ଦେଉନାହିଁ, ଆଉ ମାମା ଡାକୁଛି ଜମା ବି ଯାଉନାହିଁ ସିଏ। ଏଇ ଦେଖନ୍ତୁ ଏବେ ତାପରେ ମୋତେ ସବୁ ମିଠା ଖୁଆଇ ଦେଉଛନ୍ତି, ମାଉସୀ ମିଠା ଖୁଆଇଲେ, ବୋଉ ମିଠା ଖୁଆଇଲା, ଆଉ ପିଇସୀ ମା, ଏମାନେ ସବୁ ମିଠା ମୋତେ ଖୁଆଉଛନ୍ତି।
तो ये सब पोज दे बस जाइंट हिरोइन मान सब फोटो उठ चलो सब तो से बस जाइंट सब फोटो उठाया चल फोटो भी सुट हो फोटो उठा चल हो बापा माई ये सब पीसी शाशु भौणी मैंने सान माँ मुझमा समस्ते मिसिकिना खुआ दौरान आम मल्ली भी खुआ दौरान आठ से जो सिस्टर पुओ ताको आम मल्ली धरी फोटो उठाऊँ सी पूरा फोटो मान भलसे पोज दौर के कौन उठा जा ना देखते कमी अन आठ आम फोटो उठा चल सब।